ମାନେ ମୋର ଆଜି ଭିଡ଼ିଓ ବନେଇବାର କାରଣ କ'ଣ ଜାଣିଛନ୍ତି କି? ଆପଣ ଭାବୁଥିବେ କି କ'ଣ ପାଇଁ ଏ ଭିଡ଼ିଓ ବନାଉଛି ବୋଲିକି ଆପଣ ଭାବୁଥିବେ ନା? କାହିଁକି କହିଲେ ଆଜି ହେଉଛି ରବିବାରଟା ନା କ'ଣ? ଆଜି ହେଉଛି ରବିବାରଟା, ତ ଆପଣ ବି ଭାବୁଥିବେ ରବିବାର କ'ଣ ଏବେ ନୂଆରେ ଆସୁଛି ନା କ'ଣ ବୋଲି ଆପଣ ବି ଚିନ୍ତା କରୁଥିବେ। କାହିଁକି ଆଜି ହେଉଛି ଆମ ପାଇଁ ରବିବାରଟା ହେଉଛି। କାହିଁକି କହିଲେ ଆମ ଗାଁରେ ଆମେ ରବିବାର ଦିନ ତ୍ରିନାଥ ମେଳା କରୁ। ସେଥିପାଇଁ ମୁଁ ଏ ରବିବାରଟା ଆମ ପାଇଁ ଶୁଭ ବାର ବୋଲି ମୁଁ କହିଲି, ହେଲା କି? ତାହେଲେ ଆପଣ କେବେ କରିଛନ୍ତି ନା ନାହିଁ ମୁଁ ବି ତ ସେଇଟା ଜାଣି ନାହିଁ। ହେଲେ ଆପଣ ନିହାତି କମେଣ୍ଟରେ ଜଣାଇବେ ଆପଣ କେବେ ତ୍ରିନାଥ ମେଳା କରୁଛନ୍ତି ନା ନାହିଁ, ହେଲା କି? ଓ ତାହେଲେ ଚ୍ୟାନେଲକୁ ନୂଆରେ ଆସିଥିବେ ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। କାହିଁକିନା ସବସ୍କ୍ରାଇବର୍ କଲେ ଆପଣଙ୍କ ପାଖକୁ ମୋର ଭିଡ଼ିଓ ପ୍ରଥମେ ପହଞ୍ଚିବ। ତାହେଲେ ଆପଣ ଏମିତି ଭିଡ଼ିଓ ଦେଖିବାକୁ ପାଇବେ, ହେଲା କି? ତାପରେ ସେୟାର ଗୋଟେ ଲାଇକ୍ ଗୋଟେ କରିଦେବେ ନିହାତି। ତାହେଲେ ଚାଲନ୍ତୁ ଡେରି ନ କରିକି ଯିବା ସେ ମେଳା ପାଇଁ, ହେଲା କି? ଆଜି ରବିବାରଟା ତ ସେଥିପାଇଁ ଆମ ଗାଁରେ ତ୍ରିନାଥ ମେଳା ହେଉଛି। ମୁଁ ସେଠାକୁ ଯାଉଛି ଆଉ ଆସନ୍ତୁ ଆପଣ ବି ଦେଖିବେ ତ୍ରିନାଥ ମେଳା କେମିତି କରାଯାଏ। ଆପଣ କେବେ ଯାଇଛନ୍ତି କି ନା ନାହିଁ ଯେ ମୁଁ ବି କହିପାରିବିନି। ତ୍ରିନାଥ ମେଳା ଫାଇନାଲି ମୁଁ ସେ ମଣ୍ଡପକୁ ପହଞ୍ଚି ଆସିଲି। ଭାଇମାନେ ଦେଖିପାରୁଥିବେ ଏଇଠି ହେଉଛି ମେଳାଟା, ଦେଖିପାରୁଥିବେ। ତାକୁ ତୋରଣେ ନମସ୍କାର ଦେଖିପାରୁଥିବେ ଭୋଗ ବାଣ୍ଟୁଛନ୍ତି। ବର୍ତ୍ତମାନ ପୂଜା ବିଧିଟା ଶେଷ ହୋଇସାରିଲା ତ ସେଥିପାଇଁ ଏବେ ଆଉ ଭୋଗ ବାଣ୍ଟୁଛନ୍ତି। ଦେଖୁଥିବେ ପିଲାମାନେ ସବୁ କେମିତି ଛିନୁଛନ୍ତି। ଦେଖନ୍ତୁ କେମିତି ହସୁଛି ଛୁଆଟା। ରେ ୟା ଟିକେ ଦେଖଉନୁ ତ ଦାନ୍ତ ଗୁଡ଼ା ଟିକେ ଦେଖିବା କେମିତି ତୁ ଭୋଗଟା ଖାଇବୁ। ସେ ଦାନ୍ତ ଟିକେ ଦେଖେଇଲୁ। ଦେଇଦିଅ ମାଷ୍ଟରେ ବସନ୍ତ ସେଟେ ଦି ଭାଗ ପକାଇଲ ନାଇଁ ହେଇଗଲା। କେମିତି ଭୋଗଟା ଦଉଛନ୍ତି ଦେଖନ୍ତୁ। ଧରୁନ